ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ଏପର୍ଯ୍ୟନ୍ତ ମୋ ସହିତ ଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋର ପ୍ରିୟ ବିଷୟ ମଧ୍ୟରୁ ଗୋଟିଏ ବିଷୟରେ ଆଜି ମୁଁ ଶିକ୍ଷା ଦେବାକୁ ଚାହେଁ, ତାହା ହେଉଛି ନିଜର ସ୍ୱାଧୀନତା। ଆମର ବ୍ୟକ୍ତିତ୍ୱ ଈଶ୍ୱରଙ୍କର ମହାନ ଦାନ ଅଟେ। ଦୟାକରି ସ୍ୱର ଉଠାନ୍ତୁ, ଏହି ଶକ୍ତିଯୁକ୍ତ ଶିକ୍ଷଣୀୟ ଆହ୍ୱାନ ନିଜ ପରି ହୁଅ। ମୁଁ ବିଶ୍ୱାସ କରେ ଯେ ନିଜ ସଦୃଶ୍ୟ ହେବାର ସ୍ୱାଧୀନତାକୁ ଯୀଶୁ ଆମ ନିମନ୍ତେ ସ୍ଥିର କରିଛନ୍ତି। ଆପଣମାନଙ୍କ ମଧ୍ୟରୁ କେତେଜଣ ଜୀବନରେ ଅନେକ ଦୁଃଖ ସହିଛନ୍ତି, ଅନ୍ୟ ପରି ହେବାକୁ ଚେଷ୍ଟା କରି ସବୁବେଳେ ଅନ୍ୟ ସହିତ ନିଜକୁ ମାପି ଭାବନ୍ତୁ ନାହିଁ, ଅନ୍ୟ ସହିତ ନିଜକୁ ତୁଳନା କରନ୍ତୁ ନାହିଁ, ଅନ୍ୟ ସହ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ ନାହିଁ। ତାଙ୍କ ପାଖରେ କିମ୍ବା ତାଙ୍କଠାରେ ଥିବା ଉତ୍ତମ ବିଷୟ ପ୍ରତି ଦୃଷ୍ଟିପାତ କରନ୍ତୁ ଏବଂ ନିଜ ପ୍ରତି ଦୃଷ୍ଟିପାତ କରନ୍ତୁ ଏବଂ ନିଜକୁ ନ୍ୟୁନ ମନେ କରନ୍ତୁ, କାରଣ ଆପଣ ସେଠାରେ ଉତ୍ତମ ନୁହନ୍ତି। ସେମାନଙ୍କ ସଦୃଶ୍ୟ ଆପଣଙ୍କର ଗଠନ ନୁହେଁ, ସେମାନଙ୍କ ପାଖରେ ଥିବା ଦାନ ସମୂହ ସଦୃଶ୍ୟ ଆପଣଙ୍କର ନାହିଁ, ସେମାନଙ୍କଠାରେ ଥିବା ଦକ୍ଷତା ମଧ୍ୟ ଆପଣଙ୍କର ନାହିଁ। ସେମାନେ ଯାହା କରିପାରନ୍ତି ଆପଣ ତାହା କରିପାରନ୍ତି ନାହିଁ। ସମସ୍ତଙ୍କ ପାଖରେ ଏମିତି ବିଷୟ ଅଛି ଯାହା ସେମାନେ କରିପାରିବେ ଏବଂ ଏମିତି ବିଷୟ ଅଛି ଯାହା ସେମାନେ କରିପାରିବେ ନାହିଁ। ଏବଂ ଆମ ପାଖରେ କ'ଣ ସବୁ ଉତ୍ତମତା ରହିଛି କେବଳ ତାହା ଜାଣିବା ଆବଶ୍ୟକ ନୁହେଁ, ଏହା ମଧ୍ୟ ଜାଣିବା ଆବଶ୍ୟକ ଯେ ଆମ ପାଖରେ କ'ଣ ସବୁ ମନ୍ଦ ବିଷୟ ରହିଛି। ଏହାଦ୍ୱାରା ଆସୁଥିବା ବ୍ୟସ୍ତତା ଉପରେ ବିଜୟ ପ୍ରାପ୍ତ ହେବା ଆମର ଆବଶ୍ୟକ ରହିଛି। କେତେକ ଲୋକ ଅନ୍ୟଠାରୁ ଅଧିକ ଦ୍ରୁତ ଅଟନ୍ତି, କେତେକ ପିଲାମାନେ ବହି ଦ୍ୱାରା ଶିକ୍ଷାପ୍ରାପ୍ତ ହୁଅନ୍ତି, କେତେକ ଉଦାହରଣ ଦ୍ୱାରା ଅଧିକ ଶିକ୍ଷିତ ହୁଅନ୍ତି, ଏବଂ ଆପଣ ଆପଣଙ୍କର ପିଲାମାନଙ୍କୁ ଅନ୍ୟ ସହିତ ତୁଳନା କରିବା କଦାପି ଉଚିତ ନୁହେଁ। ତୁଳନା ଜାଣନ୍ତି, ଆମର ସାନ ପୁଅ ଦେଶୀୟ କାର୍ଯ୍ୟାଳୟମାନଙ୍କରେ CEO ଅଟନ୍ତି, ଆମର ବଡ଼ ପୁଅ ବିଦେଶୀୟ କାର୍ଯ୍ୟାଳୟ ଉପରେ ଭାରପ୍ରାପ୍ତ ଅଟନ୍ତି, ଏବଂ ପିଲାମାନେ ଯେତେବେଳେ ସ୍କୁଲରୁ ବାହାରିଲେ ମୁଁ ତାଙ୍କଠାରୁ ଅଧିକ ଖୁସି ଥିଲି। ସେ କେବଳ ପୁରୁଷ, ସେ କେବଳ ସ୍କୁଲ ଘୃଣା କରୁଥିଲେ, ସେ ପୁସ୍ତକ ଅଧ୍ୟୟନ ଭଲ ପାଉନଥିଲେ, ସମସ୍ତ ପ୍ରଣାଳୀକୁ ସେ ଭଲ ପାଉନଥିଲେ, ଏବଂ ମୁଁ ଭାବୁଛି ଏ ପିଲାମାନେ ନିଜ ଜୀବନରେ କ'ଣ କରିବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ସେ ଏଠାରେ ଅଛନ୍ତି। ଏହି ସମସ୍ତ ଆଶ୍ଚର୍ଯ୍ୟ ଦାନ ଏବଂ ଦକ୍ଷତା ତାଙ୍କ ଜୀବନରେ ପ୍ରଦତ୍ତ ହୋଇଅଛି। ତେଣୁ ଏହା ସତ୍ୟ ଯେ ଆପଣଙ୍କର ଏକ ସନ୍ତାନ ରହିଛି ଯିଏକି ରୀତିମତ ଭାବେ ଶିକ୍ଷା ପାଇପାରିନାହିଁ, ଲୋକମାନେ ଶିକ୍ଷାପ୍ରାପ୍ତ ହୁଅନ୍ତି। ଏହାର ଅର୍ଥ ନୁହେଁ ଯେ ସେମାନେ ଜୀବନରେ କିଛି ଜାଣନ୍ତି ନାହିଁ। ଏହା ଛଡ଼ା ଆପଣ ନିଜକୁ ଅନ୍ୟ ସହିତ ତୁଳନା କରିବା ବନ୍ଦ କରିବା ଆବଶ୍ୟକ, ଏବଂ ଈଶ୍ୱର ଆପଣଙ୍କୁ ଯେପରି ହେବାକୁ ଇଚ୍ଛା କରନ୍ତି ସେପରି ହେବାକୁ ଆରମ୍ଭ କରିବା ଆପଣଙ୍କର ଆବଶ୍ୟକ ଅଛି। ଶୟତାନ ଚୋର ଅଟେ ଏବଂ ସେ ଆପଣଙ୍କର ବିଷୟ ଚୋରି କରିବାକୁ ଚାହେଁ। ଆପଣଙ୍କଠାରୁ ଶୟତାନ ଚାହେଁ ଚୋରି କରିବାକୁ, ଆପଣ ନିଜ ପରି ହେବାର ସ୍ୱାଧୀନତାକୁ ଶୟତାନ ଚାହେଁ ନାହିଁ, ଏବଂ ଆପଣ ନିଜକୁ ଉପଭୋଗ କରନ୍ତୁ ଏହା ମଧ୍ୟ ଚାହେଁ ନାହିଁ। ଅଧିକାଂଶ ଜନତା ଏହି ପଥରେ ସ୍ଖଳିତ ହୁଅନ୍ତି, ସେମାନେ ନିଜକୁ ଜାଣିପାରନ୍ତି ନାହିଁ। ଗୋଟିଏ ସମୟ ଥିଲା ଯେତେବେଳେ ନିଜର ବ୍ୟକ୍ତିତ୍ୱକୁ ମୁଁ ଘୃଣା କରୁଥିଲି। ଆପଣ ଯାହା କିଛି ଅଟନ୍ତି, ଯାହା କିଛି ନୁହନ୍ତି, ଆଜି ରାତ୍ର ଏକ ଶୁଭରାତ୍ର ଆପଣଙ୍କୁ ଦୃଢ଼ ରୂପେ ଧରିବାକୁ ଆଗତ, କାରଣ ଆପଣ ଯାହା ଅଟନ୍ତି ତାହା ହିଁ ଏହା ଅଟେ। ଆମେନ୍। ମୁଁ ଯାହା ଅଟେ ମୁଁ ଅଟେ, ଏବଂ ତାହା ସମସ୍ତ ମୁଁ କରିପାରେ। ଏହି ମୁହୂର୍ତ୍ତରୁ ଏହା ବିଶ୍ୱାସ କରିବା ଆପଣ ଆରମ୍ଭ କରନ୍ତୁ, ବିଶ୍ୱାସ କରି ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ଉପରେ ଅସନ୍ତୁଷ୍ଟ ଲୋକମାନଙ୍କ ବିଷୟରେ ଆପଣ କ'ଣ ଭାବନ୍ତି? ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଅନ୍ୟ କାହା ଉପରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଏବଂ ଆପଣ କ'ଣ କଲେ ସେ ବିଷୟ କିଛି ନୁହେଁ। ସେମାନଙ୍କ ସହ ଖାପ ଖୁଆଇ ଚଳିବା ପାଇଁ ଆପଣ ଚେଷ୍ଟା କରି ସାରା ଜୀବନ ବିତେଇ ପାରନ୍ତି, ଏବଂ ତଥାପି ସେମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ତେଣୁ ଏଠାରେ ଉପସ୍ଥିତ ଥିବା ଏବଂ ଦୂରଦର୍ଶନ ଦେଖୁଥିବା ପ୍ରତ୍ୟେକ ଲୋକଙ୍କୁ ମୁଁ ଏହି ସତର୍କବାଣୀ ଦେବାକୁ ଚାହେଁ। ନିଜେ ନିଜକୁ ଉପଭୋଗ କରନ୍ତୁ। ଯେତେବେଳେ ଆପଣ ନିଜେ ନିଜକୁ ଉପଭୋଗ କରିବା ଆରମ୍ଭ କରିବେ, ଅନ୍ୟ ସହିତ ଆନନ୍ଦ କରିବା ଆରମ୍ଭ କରିପାରିବେ। ନିଜର ଜଟିଳ ବିଷୟ ସମୂହ ବନ୍ଦ କରନ୍ତୁ, ଏବଂ ଆପଣ ଅନ୍ୟ ସମସ୍ତଙ୍କ ସହିତ ଏତେ ଜଟିଳ ନୁହନ୍ତି। ଆମେ ସମସ୍ତେ ଦାନ ସହିତ ଆସୁ, ଏବଂ ଆମେ ସମସ୍ତେ ଦୁର୍ବଳତାର ସହିତ ଆସୁ, ଆମେ ସବଳତାର ସହିତ ଆସୁ, ଆମେ ଦୁର୍ବଳତାର ସହିତ ଆସୁ, ଆମେ ଯାହା କରିପାରୁ ସେ ସମସ୍ତ ବିଷୟ ସହିତ ଆମେ ଆସୁ, ଏବଂ ସେସବୁ ବିଷୟ ଆମେ ଯାହା କରିପାରୁ। ଆମେ ସମସ୍ତେ କିଛି ଭୁଲ କରୁ, ଆମର ଆବଶ୍ୟକ ଯେ ଆମେ ସତ୍ୟ କହିବାକୁ ଭୟ କରିବା ନାହିଁ। ଆପଣ କ'ଣ ଜାଣନ୍ତି, ମୁଁ ଗୋଟିଏ ଭୁଲ କଲି, ଈଶ୍ୱରଙ୍କ ଠାରୁ କିପରି
ଶ୍ରବଣ କରିବା ସେହି ଶିକ୍ଷା ପ୍ରଣାଳୀ ବିଷୟରେ ଆମେ ପ୍ରତ୍ୟେକ ବେଳେ ଏପରି କରୁ। ଆମର କହିବାର ଆବଶ୍ୟକ ଅଛି, ଯଦିଓ ମୁଁ ଈଶ୍ୱରଙ୍କ ଠାରୁ ଶ୍ରବଣ କଲି କିନ୍ତୁ ଏହା ସୁସ୍ପଷ୍ଟ ନଥିଲା, ତେଣୁ ମୁଁ ଈଶ୍ୱରଙ୍କୁ ହରାଇଲି, ଈଶ୍ୱରଙ୍କ ଠାରୁ ଶ୍ରବଣ କରିପାରିଲି ନାହିଁ। ମୁଁ ଯଦିଓ ପରମେଶ୍ୱରଙ୍କ ଠାରୁ ଶ୍ରବଣ କଲି, ମାତ୍ର ମୁଁ ପରମେଶ୍ୱରଙ୍କ ଠାରୁ ଶ୍ରବଣ କରିପାରିଲି ନାହିଁ। ମୁଁ ଗୋଟିଏ ବୋକାମିର କାର୍ଯ୍ୟ କଲି, ମୁଁ ଦୁଃଖିତ ଅଟେ। ଅତି କମ୍ରେ ସେହି ବିଷୟର ପୁନରାବୃତ୍ତି ନ କରିବାକୁ ମୁଁ ଶିକ୍ଷା କରିଅଛି। ଯେଉଁମାନେ ସିଦ୍ଧ ଦେଖାଗଲେ ହେଁ ସିଦ୍ଧ ନୁହନ୍ତି, ଏହି ଚାପରେ ବଶବର୍ତ୍ତୀ ହେବା ବନ୍ଦ କରିବା ଆବଶ୍ୟକ ଅଛି। ଆମ ନିଜଠାରୁ ଅନ୍ୟମାନଙ୍କର ସମସ୍ୟା ଅଧିକ ରହିଛି, ସେମାନେ ଖାଲି ଲୁଚାଉଛନ୍ତି। ଲୋକମାନଙ୍କର ମାଣ୍ଡଳିକ କାର୍ଯ୍ୟ ବିଷୟରେ ମୁଁ ଖାତିର କରେ ନାହିଁ, ଗୃହର ରୁଦ୍ଧ ଦ୍ୱାର ପଛରେ ଘଟୁଥିବା ବିଷୟ ମୁଁ ଜାଣିବାକୁ ଚାହେଁ। ସମସ୍ତେ ମଣ୍ଡଳୀମୁଖୀ ହେଉଛନ୍ତି, ଈଶ୍ୱରଙ୍କର ଗୌରବ ହେଉ। ଓ ଧନ୍ୟବାଦ ପ୍ରଭୁ। ଆମେନ୍ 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 ଭଉଣୀ, ଆମେନ୍ ଆମେନ୍। ଈଶ୍ୱରଙ୍କ ମନ୍ଦିରକୁ ଆମେ ପ୍ରଶଂସାର ନୈବେଦ୍ୟ ନେଇକି ଆସୁ। ମୁଁ ସମସ୍ତ ସମର୍ପଣ କରେ, କିନ୍ତୁ ତୁମେ କି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିବ? ଯେତେବେଳେ ତୁମ ସନ୍ତାନ କ୍ଷୀର ଢାଳି ଖାଇବା ଆମେ ଯେ ଅପରିଷ୍କାର କରିବ, ସେତେବେଳେ ତୁମେ କ'ଣ କରିବ? ଏହି କ୍ଷୀର ସବୁ ଖାଦ୍ୟ ପାତ୍ରରେ ପଡ଼ିବ। ଗୋଟିଏ ବିଷୟ, ଯାହାକି ଖାଇବା ମେଜକୁ ଅପରିଷ୍କାର କରିଛି, ତାହା ମେଜକୁ ନଷ୍ଟ କରିବା ପୂର୍ବରୁ ତାହାକୁ ଅପରିଷ୍କାର କରିବା ପାଇଁ କିଛି ଉପାୟ ଅବଲମ୍ବନ କରିବାକୁ ପଡ଼େ। କାରଣ ଥରେ ଯଦି କିଛି ପଡ଼େ, ଏହା ଖରାପ ହୋଇଯାଏ, କାରଣ ସେଠାରେ ଥିବା ଅନ୍ୟ ସମସ୍ତ ବିଷୟ ନଷ୍ଟ ହୋଇଯାଏ। ଯେତେବେଳେ ସେଠାରେ କିଛି କ୍ଷୀର ରଖାଯାଏ, ତାହା ଖରାପ ହେବାକୁ ଆରମ୍ଭ ହୁଏ। ମୋ ସନ୍ତାନ ଭିତରୁ ଜଣେ ପ୍ରତ୍ୟେକ ରାତିରେ ଶଯ୍ୟା ନଷ୍ଟ କରୁଥିଲା। ଜାଣନ୍ତି, ମୁଁ ମଣ୍ଡଳୀର ଜଣେ ନେତ୍ରୀ ଥିଲି, ମୁଁ ଘରେ ବାଇବେଲ ଅଧ୍ୟୟନ କରୁଥିଲି ଏବଂ ସେହି ସମୟରେ ଶକ୍ତି ଅପଚୟ କରୁଥିଲି। ମନ୍ଦ ଆତ୍ମାକୁ ମୁଁ ଧମକ ଦେଲି, ଲା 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 ଲା, ଯଦି ମୋ ସନ୍ତାନମାନଙ୍କ ମଧ୍ୟରୁ ଜଣେ କ୍ଷୀର ଗ୍ଲାସ୍ ଢାଳିଦେଲା, ମୁଁ କ୍ରୋଧାନ୍ତ ହୋଇଯାଏ, ମୁଁ ଏହା ବିଶ୍ୱାସ କରିପାରୁନାହିଁ। ପ୍ରତ୍ୟେକ ରାତିରେ କୌଣସି ଶାନ୍ତି ରହିବ ନାହିଁ। ଗୋଟେ ରାତିରେ ମୁଁ ଇଚ୍ଛା କଲି ଏହି ମେଜରେ ବସିବି, ଖାଦ୍ୟକୁ ଉପଭୋଗ କରିବି, ବର୍ତ୍ତମାନ ସନ୍ତାନମାନେ ଶଯ୍ୟା ବି ଯାଉଛନ୍ତି, ଡେପ୍ ଯାଉଛନ୍ତି, ଯେତେବେଳେ ମୁଁ ରୋଷେଇ ଘର ଆଡ଼କୁ ଧାଉଁଛି। ସେତେବେଳେ ଅନ୍ୟ ପିଲାମାନେ ଡେପ୍ କାଶନ୍ତି, ଥରେ ମେଜ ଉପରେ କିଛି ଭାଙ୍ଗିଗଲା, କ୍ଷୀର ଢଳି ଯାଇ ମେଜର ଗୋଡ଼ ଦେଇ ତଳେ ବହିବାକୁ ଲାଗିଲା, ମୁଁ ମେଜ ତଳେ ପଶି ତାହା ସଫା କରିବାକୁ ଲାଗିଲି, ମୋର ଜଣେ ସନ୍ତାନ ମୋ ମୁଣ୍ଡରେ ଲାତ ମାରିଲା, ଏବଂ ମୁଁ କ'ଣ କଲି ନା, ମୁଁ ପାଗଳ ହୋଇଗଲି। ମୋ ସନ୍ତାନ ଯେତେବେଳେ ମୋ ମୁଣ୍ଡରେ ଲାତ ମାରିଲା, ମୁଁ ପାଗଳ ହୋଇଗଲି। କିଏ ଏପରି ଦୃଶ୍ୟ ଦେଖିଛନ୍ତି କି ସନ୍ତାନ ମୋ ମୁଣ୍ଡରେ ଲାତ ମାରିଲା? ମୁଁ କ'ଣ କଲି? ଆପଣ ଏପରି ଦୃଶ୍ୟ ଦେଖିଛନ୍ତି କି? ଆପଣ କ'ଣ ଜାଣନ୍ତି, ପବିତ୍ର ଆତ୍ମା ମୋତେ ମେଜ ତଳେ କଥା କହିଲେ। ମଣ୍ଡଳୀରେ କେବଳ ଈଶ୍ୱର ଆପଣଙ୍କୁ କଥା କୁହନ୍ତି, ଏହା ମନେ କରନ୍ତୁ ନାହିଁ। ସେ କହିଲେ, ଜୟେଶ, ଆପଣ କ'ଣ ଜାଣନ୍ତି, ଆପଣଙ୍କୁ ପକାଇବା ପାଇଁ କେଉଁ ପ୍ରକାରର ବଡ଼ ବିଷୟ ଉପଯୁକ୍ତ ତାହା ନୁହେଁ। ବହିଯାଇଥିବା କ୍ଷୀର ମେଜର ଗୋଡ଼ ଦେଇ ଫେରି ଆସିବ ନାହିଁ ମେଜ ମଧ୍ୟକୁ। ଆପଣ ଜାଣନ୍ତି କି ସେ କ'ଣ କହୁଥିଲେ? କ'ଣ ଏହା ଅଟେ, କାହା ସହିତ ପରିଚାଳିତ? ଆମେ ସବୁବେଳେ କିଛି ବିଷୟ ତିଆରି କରିବାକୁ ଇଚ୍ଛା କରୁ ଯେପରି ତାହା ଆଗରୁ ନଥିଲା। କେତେକ ବିଷୟ ଜହିଁରେ କିଛି ଉତ୍ତମ କାର୍ଯ୍ୟ କରାଯାଇପାରେ ନାହିଁ, ସେଠାରେ ନୀରବରେ ଛିଡ଼ା ହେବାର କେବଳ ଆବଶ୍ୟକତା। ଆମେନ୍। ଏହି ଅଧିବେଶନ ପୂର୍ବରୁ ମୋ ସହିତ ଯାହା ଘଟିଛି ଆପଣ ହୁଏତ ବିଶ୍ୱାସ କରିବେ ନାହିଁ। ଏହି ଅଧିବେଶନର ବାହାରେ, ଏହି ସଭାକୁ ଆସିବାର ଠିକ୍ ପୂର୍ବରୁ, ଯେ କିଛି ନଥିଲା, ମାତ୍ର ଶୟତାନ ମୋର ଶାନ୍ତି ହରଣ କରିବାର ଯୋଜନା କରିଥିଲା। କିଛି ନୁହେଁ, ମୁଁ ବସ୍ତ୍ର ପିନ୍ଧିବାକୁ ଗଲି, କଲର୍ ଭୁଲ ଭାବରେ ଇସ୍ତ୍ରୀ କରାଯାଇଥିଲା, ଏପରି ଏହା ନାହିଁ କରାଯାଉଛି, ତେଣୁ ଆମେ ଏହା ଇସ୍ତ୍ରୀ କରିଲୁ, ଏବଂ ମୁଁ ଆପଣଙ୍କୁ କୁହେ ଆପଣ ସଚ୍ଚୋଟ ଭାବେ ଈଶ୍ୱରଙ୍କୁ ସତ୍ୟ କହିବା।
ଏହା 6:30 ସଦୃଶ୍ୟ ଅଟେ। ମୁଁ ତହିଁ ମଧ୍ୟରୁ ବାହାରି ଆସିବାର ଆବଶ୍ୟକ ମନେ କରୁଅଛି ଏବଂ ଏହାର ଉପରେ ପାଇବା ପାଇଁ ଆମେ ନିଜ ସହିତ ନିଜର ଇସ୍ତ୍ରୀ ପେଡ଼ି ନେବା। ତେଣୁ ମୁଁ ଦୌଡ଼ି ଗଲି ଏବଂ ହୋଟେଲର ଇସ୍ତ୍ରୀ ନେଲି ଯାହା ଆଗରୁ ସଂଯୁକ୍ତ ହୋଇ ରହିଥିଲା। ଏହି ଇସ୍ତ୍ରୀ ବିଷୟରେ ମୁଁ ବୁଝିପାରିଲି ନାହିଁ। ସେତେବେଳେ ଆପଣ ଯାହା ଉପରେ ଜଳ ପକାଇବେ ସେହି ଜଳ ଆପଣଙ୍କ ଲୁଗା ଉପରକୁ ଫେରି ଆସେ, ମୁଁ ଏହା ଜାଣିପାରିଲି ନାହିଁ। ତାହା ମଧ୍ୟରେ ଯେପରି କ'ଣ ଗୋଟେ ସମସ୍ୟା ରହିଛି ଯଦି ତୁମେ ସେଠାରେ ଥିବା ଗାତ ମଧ୍ୟରେ ଜଳ ପକାଅ, ଯଦି ବାଷ୍ପ ଆକାରରେ ଏହା ବାହାରି ଆସେ କିନ୍ତୁ ତାପରେ ମାସକୁ 3 ଥର ଡକ୍ଟରଙ୍କ ପାଖକୁ ଯାଅ ଆଉ କୁହ ମୁଁ ଜାଣିପାରୁନାହିଁ ମୋ ସହିତ କ'ଣ ଘଟୁଛି, ମୋତେ ଦୁର୍ବଳ ଲାଗୁଛି, ମୋତେ ସାହାଯ୍ୟ କରନ୍ତୁ, ମୋ ସହିତ କିଛି ଭୁଲ ଘଟଣା ଘଟୁଛି। ସେ କହିଲେ ଚାପ, ମୁଁ କହିଲି ଚାପ ବିଷୟରେ କୁହନ୍ତୁ ନାହିଁ, ଆପଣ ମୋ ଉପରେ ଚାପ ପକାଉଛନ୍ତି। ଆପଣଙ୍କ ମଧ୍ୟରୁ କେତେ ଜଣ ସେହି ବଳୟ ଦେଇ ଯାଆନ୍ତି? ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ସେ ଆପଣଙ୍କୁ ଚାପ ଶୂନ୍ୟ ବୋଲି କୁହନ୍ତୁ, ତାପରେ ଏହା ଆପଣଙ୍କୁ ପାଗଳ କରିବ। କ'ଣ ଜାଣନ୍ତି, ମୋ ଜୀବନ ବାହାରେ ମୁଁ ଯେତେ ଚାପ ଅନୁଭବ କରୁଛି ମୁଁ ଖୁସିରେ ରହିଛି। କେତେବେଳେ କେମିତି ଡାକ୍ତରଙ୍କ ପାଖକୁ ଯାଉଛି ମୁଁ କିଛି ସୁସ୍ଥ ଅନୁଭବ କରୁଛି। ତେଣୁ ଏହା ଫଳରେ ଜଣାଯାଏ ଯେ ସେମାନେ ଭଲ ଅଛନ୍ତି କିନ୍ତୁ ମୁଁ ଏତେ ବୋକା ପରିଥିଲି। ଆମେନ୍। ତେଣୁ ଲୋକମାନଙ୍କର ମାଣ୍ଡଳିକ କାର୍ଯ୍ୟରେ ମୁଁ ପ୍ରଭାବିତ ନୁହେଁ, କାରଣ ମୁଁ ବାସ୍ତବ ପବିତ୍ରତାରେ ମଣ୍ଡଳୀରେ କାର୍ଯ୍ୟ କଲି। ଯେକୌଣସି ବ୍ୟକ୍ତି ଈଶ୍ୱରଙ୍କ ତୁଲ୍ୟ, ମୁଁ କହିପାରିବି ଆମେନ୍। ମାତ୍ର କି ପ୍ରକାର ସମସ୍ତ ଘଟଣା ଘଟେ, ରୁଦ୍ଧ ଦ୍ୱାର ପଛରେ ଆପଣ ଅନ୍ୟ ସମସ୍ତ ଲୋକଙ୍କୁ ଦେଖି ଭାବିବେ ସେମାନେ ସିଦ୍ଧ ଅଟନ୍ତି, ଏସବୁ ସମ୍ମିଳିତ ସ୍ଥାନରେ ହୁଏ, ମାତ୍ର ଆପଣ ତାଙ୍କ ସହିତ ଘରେ ରହିନାହାନ୍ତି। ତେଣୁ ଆପଣ ଏ ସମସ୍ତ ଭାବନାକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ନିଜକୁ ଈଶ୍ୱରଙ୍କ ସାକ୍ଷାତରେ ସିଦ୍ଧ ଦେଖାଇବାର ଆବଶ୍ୟକତା ଅଛି, ଯେପରି ମୁଁ କରେ। ଆପଣ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ହାଲେଲୁୟା। 1 ସାମୁଏଲ 17:37 ଯିବା। 1 ସାମୁଏଲ 17:37 ମୁଁ ବିଶ୍ୱାସ କରେ ଆମ ମଧ୍ୟରୁ ରାଜା ହେବା ପାଇଁ ଈଶ୍ୱର ଭିନ୍ନ ଏକ ପଥ, ଆକାର ଓ ଗଠନ ଦ୍ୱାରା ଅଭିଷେକ କରନ୍ତି। ବାଇବେଲ ପ୍ରକାଶ କରେ ଆମ୍ଭେ ଈଶ୍ୱରଙ୍କ ନିକଟରେ ରାଜକୀୟ ଯାଜକଟୁ। କ'ଣ କରିବା, ଅର୍ଥାତ୍ ମୁଁ କହିବାକୁ ଚାହେଁ ରାଜା ହେବା ପାଇଁ ଯଦି ସମସ୍ତେ ଅଭିଷେକ ହେଉ, ଏହାର ଅର୍ଥ ଯେ ମାଳର କେଉଁ ସ୍ଥାନରେ ପରମେଶ୍ୱର ଆପଣଙ୍କୁ ସ୍ଥାପନ କରୁଛନ୍ତି। ଆପଣ ଅଧିକାର ସହିତ ଗମନ କରିବା ଉଚିତ ଏବଂ ଆପଣ ସେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉଚିତ। ଈଶ୍ୱରଙ୍କ ଗୌରବ ନିମନ୍ତେ ଆପଣ ରାଜା ହେବା ନିମନ୍ତେ କଦାପି ଅଯୋଗ୍ୟ ବିବେଚିତ ହେବେ ନାହିଁ। ଆପଣ କଦାପି ରାଜ୍ୟହରା ହେବେ ନାହିଁ, ଯାହାକି ଈଶ୍ୱର ଆପଣଙ୍କୁ ଦେବାକୁ ଯାଉଛନ୍ତି, କାରଣ ଆପଣ ସବୁବେଳେ ଅନ୍ୟମାନଙ୍କ ନିମନ୍ତେ ବ୍ୟସ୍ତ ଅଟନ୍ତି। ତେଣୁ ଈଶ୍ୱର ଶେଷରେ କୁହନ୍ତି, ମୁଁ ତୁମକୁ ବ୍ୟବହାର କରିବାକୁ ଚାହେଁ କିନ୍ତୁ ତୁମେ ଇଚ୍ଛା ନ କଲେ ମୁଁ ଅନ୍ୟକୁ ନେବି। 1 ସାମୁଏଲ 17:37 ଦାଉଦ କହିଲେ, ଯେଉଁ ସଦାପ୍ରଭୁ ଭାଲୁ ହାତରୁ ଓ ସିଂହ ହାତରୁ ମୋତେ ରକ୍ଷା କରିଛନ୍ତି, ସେ ଏହି ପଲେଷ୍ଟିୟ ହସ୍ତରୁ ମୋତେ ରକ୍ଷା କରିବେ। ଏବଂ ସାଉଲ ଦାଉଦଙ୍କୁ କହିଲେ, ଯାଅ ସଦାପ୍ରଭୁ ତୁମ୍ଭର ସଙ୍ଗୀ ହେବେ। ବର୍ତ୍ତମାନ ଦାଉଦ ଯୁବକ ଥିଲେ ଯିଏକି ସଦାପ୍ରଭୁଙ୍କ ସହିତ ସମୟ ବିତାଉଥିଲେ, ଜଣେ ମେଷପାଳକ ଭାବେ ତାଙ୍କଠାରେ ଅନେକ ବିଶ୍ୱାସ ଥିଲା। ରାକ୍ଷସ ଗଲିଆତ ଇସ୍ରାଏଲର ସୈନ୍ୟ ଶ୍ରେଣୀ ବିରୁଦ୍ଧରେ ଆସୁଥିଲା ଏବଂ ତା ସଦୃଶ ବିରାଟ କାୟ ଆଉ କେହି ନଥିଲେ, ଆଉ ସୈନ୍ୟ ଶ୍ରେଣୀ ତାହାର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେଉଥିଲେ। ତାହା ସହ ତୁଳନା କଲେ ଦାଉଦ କିଛି ହିଁ ଦେଖାଯାଉନଥିଲେ। ଏହା ହିଁ ଜୀବନରେ ବେଳେବେଳେ ଦେଖାଯାଇଥାଏ, ଲୋକଙ୍କ ସହିତ ତୁଳନା କଲେ ଆମର କିଛି ନଥିଲା ପରି ଦେଖାଯିବା। ମାତ୍ର ପ୍ରକୃତ ପରୀକ୍ଷା ସେତେବେଳେ ଆସିବ ଯେତେବେଳେ ଆମକୁ କିଛି କରିବାର ଆବଶ୍ୟକତା ପଡ଼ିବ। ଏଠାରେ ଅନେକ ଅସ୍ତ୍ରଶସ୍ତ୍ର ସହିତ ସୈନ୍ୟ ଶ୍ରେଣୀ ଅଛନ୍ତି, ସବୁ ବଡ଼ ବଡ଼ କଥା, କିନ୍ତୁ ସେମାନଙ୍କ ମଧ୍ୟରୁ କେହି କିଛି କରିପାରିବାର ନାହିଁ। ମାତ୍ର ଏଠାରେ ବାଳକ ଦାଉଦ କହନ୍ତି, ମୁଁ ତାକୁ ବଧ କରିବି। ସମସ୍ତେ କହିବାକୁ ଲାଗିଲେ, ନାହିଁ ତୁମେ ପାରିବ ନାହିଁ। ମାତ୍ର ସେ ବିଶ୍ୱାସ କଲା ଯେ ସେ ପାରିବ। ତାକୁ କୁହାଗଲା, ନାହିଁ ତୁମେ ପାରିବ ନାହିଁ। ସେ କହିଲେ, ଯେତେବେଳେ ସିଂହ ମୋ ବିରୁଦ୍ଧରେ ଆସେ ମୁଁ କ'ଣ କରେ, ମୁଁ ତାକୁ ବଧ କରେ, ମୁଁ ତାକୁ ବଧ କରେ। ଶେଷରେ ସାଉଲ ଅନୁମତି ଦେଇ କହିଲେ, ଯାଅ ସଦାପ୍ରଭୁ ତୁମ୍ଭ ସଙ୍ଗୀ ହୁଅନ୍ତୁ,
ମାତ୍ର 38 ପଦ କହେ ତାପରେ ସାଉଲ ଦାଉଦଙ୍କୁ ଆପଣା ବସ୍ତ୍ର ପିନ୍ଧାଇଲେ, ମସ୍ତକରେ ପିତ୍ତଳ ଟୋପର ଦେଇ ତାଙ୍କୁ ସାଞ୍ଜୁଆ ପିନ୍ଧାଇଲେ। 39 ପଦ ପୁଣି ଦାଉଦ ବସ୍ତ୍ର ଉପରେ ଖଡ଼ଗ ବାନ୍ଧିଲେ, ତାପରେ ସେ ଚାଲିବାକୁ ଚେଷ୍ଟା କଲେ ମାତ୍ର ପାରିଲେ ନାହିଁ, କାରଣ ସେ ତାହା ବ୍ୟବହାର କରିନଥିଲେ ଏବଂ ଦାଉଦ ସାଉଲଙ୍କୁ କହିଲେ ମୁଁ ଏହି ବିଷୟରେ ଯାଇପାରିବି ନାହିଁ କାରଣ ମୁଁ ଏସବୁ ବ୍ୟବହାର କରିନାହିଁ, ଏବଂ ଦାଉଦ ସେ ସମସ୍ତ କାଢ଼ି ରଖିଲେ। ବେଳେବେଳେ ଲୋକମାନେ କିଛି କରିବାକୁ ଇଚ୍ଛା କରି ତାହା ଚେଷ୍ଟା କରନ୍ତି, ମାତ୍ର କେବଳ ତାହା ନିଜ ପ୍ରଣାଳୀରେ ତାହା କରାଯାଇପାରେ। ସାଉଲ ଶେଷରେ କହିଲେ ମୁଁ ଇଚ୍ଛା କରୁଅଛି, ତୁମେ ମୋହର ଏହି ବସ୍ତ୍ରରେ ସଜ୍ଜିତ ହୁଅ, ଆଗକୁ ଯାଅ, ତୁମେ ଏସବୁ କରୁଅଛ ମୋ ପ୍ରଣାଳୀରେ। ଦାଉଦ ଚେଷ୍ଟା କଲେ, କହିଲେ ମୁଁ ପାରିବି ନାହିଁ, ଏସବୁରେ କୌଣସି ଅଭିଷେକ ନାହିଁ ମୋ ପାଇଁ, ଏବଂ ଦେଖ ଈଶ୍ୱର କିପରି ଏକ ବ୍ୟକ୍ତିଙ୍କୁ ଅଭିଷେକ କରନ୍ତି, ସେ ହୁଏତ ଆପଣଙ୍କ ପାଇଁ ଅଭିଷେକ ହୋଇନାହାନ୍ତି, କାହିଁକି ନା ଆପଣ ନିଜେ ନିଜ ପରି ହୁଅନ୍ତୁ। ଏହା ସେହି ବିଷୟ ନୁହେଁ ଯେ ଆମେ ଅନ୍ୟମାନଙ୍କ ପରି ହେବାକୁ ଅନ୍ୟ ପରି କାର୍ଯ୍ୟ କରିବା, ଏହା କୌଣସି ଢଙ୍ଗ ଗଠନ ସୂତ୍ର ବିଷୟ ନୁହେଁ, ମାତ୍ର ଈଶ୍ୱର ଯାହା ସହିତ ଅଛନ୍ତି ଓ ଈଶ୍ୱର ଯାହା ସହିତ ନାହାନ୍ତି ସେ ବିଷୟ, ଏବଂ ସିଏ ଯିଏକି ଅଭିଷିକ୍ତ ଏବଂ ସିଏ ଯିଏକି ଅଭିଷିକ୍ତ ନୁହଁ। ଯେତେବେଳେ ଆମେ ଈଶ୍ୱରଙ୍କ ଅଭିଷେକ ହରାଉ, ଆମ ଜୀବନରେ ସମସ୍ତ ଦୁଃଖ ବିଷୟ ସବୁ ଘଟେ ଏବଂ ଆମେ ସମସ୍ତେ ଅତୀତର ମଣିଷ ପାଲଟି ଯାଇଥାଉ। ଦାଉଦ ଈଶ୍ୱର ବିଶ୍ୱାସୀ ଥିଲେ, ସେ ସାଉଲଙ୍କ ଶଯ୍ୟା ଉପରେ ବିଶ୍ୱାସ କରିପାରୁନଥିଲେ। 40 ପଦ ପୁଣି ସେ ଆପଣା ଜଷ୍ଟି ହସ୍ତରେ ଘେନି ନଦୀରୁ 5 ଚିକ୍କଣ ପଥର ବାଛିଲେ। ଆପଣ କ'ଣ ଚିନ୍ତା କରିପାରନ୍ତି ଏହି ବାଳକର ଜଡ଼ତାପୂର୍ଣ୍ଣ କାର୍ଯ୍ୟକୁ? ଅସ୍ତ୍ରଶସ୍ତ୍ର ନାହିଁ, ପ୍ରାକୃତିକ ଅସ୍ତ୍ର ବି ନାହିଁ, ଆଗକୁ ବଢ଼ିଲା, ଜଳରେ ବୁଡ଼ିଲା, 5 ଛୋଟ ପଥର ନେଇ ଆସିଲା, ସେଗୁଡ଼ିକ ନିଜ ଝୋଲିରେ ରଖିଲା, ତା ହସ୍ତରେ ଛାଟିନି ଥିଲା। ସେ ପଲେଷ୍ଟିଏ ନିକଟବର୍ତ୍ତୀ ହେଲା, ପଲେଷ୍ଟିଏ ଅଗ୍ରସର ହୋଇ ଦାଉଦଙ୍କ ନିକଟବର୍ତ୍ତୀ ହେଲା, ଢାଲବାହକ ତାହାର ଆଗରେ ଥିଲା, ସେ ଆଗକୁ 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 ବଢ଼ି ଚାଲିଲା। ଏହାର ଅର୍ଥ ହେଲା, ବାଇବେଲ କୁହେ ଦାଉଦ ଯୁଦ୍ଧକ୍ଷେତ୍ର ଆଡ଼କୁ ଅଗ୍ରସର ହେଲେ। ବେଳେବେଳେ ମୃତ୍ୟୁ ବିଷୟରେ ଆମେ କିଛି ଭାବୁ, ଆପଣ ଜାଣନ୍ତି ଆମ୍ଭମାନଙ୍କୁ କାର୍ଯ୍ୟ କରିବାର ଭରସା ଦେବାକୁ ଈଶ୍ୱର ଚାହାନ୍ତି, ମାତ୍ର ଆମେ ଏହାକୁ ମୃତ୍ୟୁ ବିଷୟକ ଚିନ୍ତା ମନେ କରୁ। ଦାଉଦ ସେଠାରେ ଛିଡ଼ା ହେଲେ ନାହିଁ, ମାତ୍ର ରାକ୍ଷସକୁ ସ୍ଥିର ଦୃଷ୍ଟିରେ ଚାହିଁଲା ଏବଂ କହିଲା, ହେ ମୋହର ପରମେଶ୍ୱର, ମୁଁ କ'ଣ କରିବାକୁ ଯାଉଛି? ସେ ଜାଣିଥିଲା ଯେ ଈଶ୍ୱର ତା ସହିତ ଅଛନ୍ତି ଏବଂ ତାକୁ ଉଦ୍ଧାର କରିବେ, ଏବଂ ସେ ମୁଖରେ ଈଶ୍ୱରଙ୍କ ବାକ୍ୟ ଘେନି ଚାଲିଲା। ଏଠାରେ ସେ କ'ଣ କହିଲେ? ଦାଉଦ ପଲେଷ୍ଟିଓକୁ କହିଲେ, ଯେତେବେଳେ ସେ ତାଙ୍କ ଆଡ଼କୁ ଦୌଡ଼ୁଥିଲେ, ତୁମେ ମୋ ନିକଟକୁ ଆସିଛ ଖଡ଼ଗ ନେଇ, ବର୍ଷା ନେଇ ଏବଂ ଶଲ୍ୟ ନେଇ, ମାତ୍ର ମୁଁ ସେନାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ଆସିଅଛି, ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ଯିଏ ତୁମକୁ ବୋଧ କରିବେ। ଆଜି ସଦାପ୍ରଭୁ ତୁମକୁ ମୋ ହସ୍ତରେ ସମର୍ପଣ କରିବେ ଏବଂ ମୁଁ ତୁମକୁ ଆଘାତ କରିବି ଏବଂ ତୁମର ମସ୍ତକ ଛେଦନ କରିବି ଏବଂ ପଲେଷ୍ଟିୟମାନଙ୍କ ସୈନ୍ୟଗ୍ରଣର ଶବ ଆକାଶ ପକ୍ଷୀଗଣକୁ ଓ ପୃଥିବୀସ୍ଥ ବନ୍ୟ ପଶୁମାନଙ୍କୁ ଦେବି। ଈଶ୍ୱର ଆମ ସହିତ ଅଛନ୍ତି। କାଲି ରାତିରେ ଯେତେବେଳେ ମୁଁ ଟିଭିରେ ଏକ ସାକ୍ଷାତକାର ଦେଖୁଥିଲି, ଶୁଣନ୍ତୁ, ମୁଁ ସେଠାରେ ବସିଥିଲି ଏବଂ ତାହା ଦେଖୁଥିଲି ଏବଂ ମୁଁ ଅନୁଭବ କରୁଥିଲି, ମୁଁ ଅନୁଗ୍ରହ ଦାନ ଦ୍ୱାରା ଚାଳିତ। ମୁଁ କହିବାକୁ ଚାହେଁ, ମୁଁ ଜାଣିନଥିଲି ଯେ ସେମାନେ ମୋତେ କ'ଣ କହିବେ, ମୋର ଧାରଣା ନଥିଲା, ମୁଁ କେବଳ ସେଠାରେ ବସିଥିଲି। ସତେଜ ହେବା ପାଇଁ ଆପଣ ଭାବିବେ ଯେ 100 ଧରି ମୁଁ ଏହା ପାଇଁ ଅଭ୍ୟାସ କରୁଛି, ତାହା ଜାଣନ୍ତି ଆପଣ ଜାଣନ୍ତିନି ଯେ ମୁଁ କିପରି ସାଧାରଣ ଓ ସାଧାସିଧା। ଏହା ମୋତେ ସଙ୍କଟରେ ପକାଇଥାଏ ଯେ ଯେତେବେଳେ ମୁଁ ନିଜକୁ ଅତି ସାଧାରଣ ଜ୍ଞାନ କରେ, ଯଦି ମୁଁ ନୀରବରେ ବସେ ଏବଂ ମୁଁ କ'ଣ କରିପାରିବି ନାହିଁ ଏହା ଆବିଷ୍କାର କରେ। ମୁଁ ଏଠାରେ 14 ଔଷଧ ବୋତଲ ରଖିଅଛି, କେତେଜଣ ମୋତେ କହିଲେ ଆପଣଙ୍କର କିଛି ଆବଶ୍ୟକତା ନାହିଁ, ଆପଣଙ୍କୁ ମୁଁ କିଏ ଉତ୍ତର ଦେବି ଏହା ଭାବିଛନ୍ତି କି? ମୁଁ କହିଲି, କ'ଣ ଆପଣ ଜାଣନ୍ତି, ମୁଁ ଏ ବିଷୟରେ ଭାବିବାକୁ ବି ଚାହେଁ ନାହିଁ। ମୁଁ ଯାଏ ଏବଂ ମୋ ମୁଖ ଖୋଲେ ଓ କୁହେ, ପ୍ରଭୁ ହୋଇପାରେ ତୁମେ ମୋତେ ସାହାଯ୍ୟ କରୁଛ, ନହେଲେ ମୁଁ ନିଜେ ବୋକା ବନିବାକୁ ଯାଉଛି। ଆମେ ଶିକ୍ଷା ପାଇଁ କେତେବେଳେ ଯାଉ, ଆମ ଭାବନାକୁ ବନ୍ଦ କରିଦେଉ ଯେ ଆମ ନିମନ୍ତେ ଅନେକ ସୁନ୍ଦର ବିଷୟ ସବୁ ରହିଛି। ଈଶ୍ୱର ଯେପରି ଆମକୁ ବ୍ୟବହାର କରିବେ, ଏପରି ଅନେକ ପ୍ରାକୃତିକ ବିଷୟ ସବୁ ରହିଛି। ମୋର କିଛି ଅର୍ଥ ନାହିଁ, ମୋତେ ସାହାଯ୍ୟ କରିବାକୁ କୌଣସି ବ୍ୟକ୍ତି ନାହାନ୍ତି, ଭଲ କଥା। ଆପଣଙ୍କର ଈଶ୍ୱର ଅଛନ୍ତି, ଆପଣଙ୍କର ଆବଶ୍ୟକ ଯେତେବେଳେ ପରମେଶ୍ୱର
ଜିହୋସୁୟଙ୍କୁ ଆହ୍ୱାନ କଲେ ଆପଣ ଜାଣନ୍ତି ସେ ତାଙ୍କୁ କ'ଣ କହିଲେ? ଜିହୋସୁୟ ମୋସାଙ୍କର ସ୍ଥାନ ଅଳଙ୍କୃତ କରିବାକୁ ଯାଉଛନ୍ତି। ଏହି ଦୁର୍ଲଭ ପରିଚାଳନା ବିଷୟରେ ଆଲୋଚନା କରୁ। ଏହାର ଅର୍ଥ ମୋସା ଥିଲେ ଉପଯୁକ୍ତ ବ୍ୟକ୍ତି। ଈଶ୍ୱର କହିଲେ, ମୋସା ମୃତ୍ୟୁବରଣ କରିଛନ୍ତି, ମୁଁ ଚାହେଁ ସେ ଯାହା ଆରମ୍ଭ କରିଥିଲେ ତୁମେ ତାହା ସମାପ୍ତ କର। ଆପଣ କ'ଣ ଜାଣନ୍ତି ତା ପରବର୍ତ୍ତୀ ବିଷୟ କ'ଣ ଥିଲା? ଯାହା ଈଶ୍ୱର ଜିହୋସୁୟଙ୍କୁ କହିଲେ, ସେ କହିଲେ ନାହିଁ ଯେ ତୁମ୍ଭେ ଯାଅ, ଏବଂ ମୋସା ଯେ ପ୍ରକାର କରୁଥିଲେ ତୁମ୍ଭେ ସେ ପ୍ରକାର କର। ମୋର ଅଭାବ ଅଛି କାରଣ ପୂର୍ବରୁ ଏହା କଦାପି କରିନାହିଁ। ଠିକ୍, ଯେଉଁ ସମସ୍ତ କାର୍ଯ୍ୟ ଆପଣ କରିବେ ତାର ଅଭ୍ୟାସ ଦରକାର ବୋଲି ଆପଣ କିପରି ଭାବିଲେ? ଈଶ୍ୱରଙ୍କ ଅର୍ଥଶାସ୍ତ୍ରରେ ଏହା ସେ ପ୍ରକାର କାର୍ଯ୍ୟ କରେ ନାହିଁ। ଏହା ଡଙ୍ଗାରୁ ବାହାରି ଆସିବାର ଆହ୍ୱାନ। ପିତରଙ୍କ ମୁଖ ବଡ଼ ଥିଲା, ନିଜର ମୁଖ ପାଇଁ ସବୁବେଳେ ନିଜର ପାଦକୁ ବିଦ୍ଧ କରୁଥିଲେ ଏବଂ ସବୁବେଳେ ଜଡ଼ତା ଜଡ଼ତା ଯୁକ୍ତ କାର୍ଯ୍ୟ କରୁଥିଲେ। ଏପରିକି ଯୀଶୁଙ୍କ ମୃତ୍ୟୁ ସମୟରେ ଯେତେବେଳେ ତାଙ୍କର ଉପସ୍ଥିତି ଅଧିକ ଆବଶ୍ୟକ ଥିଲା, ତଥାପି ଯୀଶୁ ପିତରଙ୍କୁ ପ୍ରେମ କଲେ ଏବଂ ବ୍ୟବହାର କଲେ ଓ ସେ ମହାନ ପ୍ରେରିତ ଭାବେ ପରିଣତ ହେଲେ। ଯଦିଓ ପିତର ସମସ୍ତ ବିଷୟ ବିଗାଡ଼ି ଦେଉଥିଲେ, ସେ ଡଙ୍ଗାରୁ ବାହାରି ଆସିବାକୁ ଇଚ୍ଛା କରିଥିଲେ। ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ ଯେ ଆପଣ ନିଜକୁ ଅନ୍ୟ ସହିତ ତୁଳନା କରିବା ବନ୍ଦ କରନ୍ତୁ। ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ଏକ ମୂଲ୍ୟବାନ ଆପଣ ବ୍ୟକ୍ତିତ୍ୱରେ ପରିଣତ ହେବାକୁ ଯାଉଛନ୍ତି, ଯେପରି ହେବାକୁ ଈଶ୍ୱର ଆପଣଙ୍କୁ ନିର୍ମାଣ କରିଛନ୍ତି। ଆଜି ଯେଉଁମାନେ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଏହା ଏକ ଭରସାଯୁକ୍ତ ପଦକ୍ଷେପ ହେବ, କାରଣ ଆପଣଙ୍କ ଜୀବନର ଅଧିକାଂଶ ସମୟ ନିଜକୁ ଅନ୍ୟ ସହିତ ତୁଳନା କରିବାରେ ବିତାଉଛନ୍ତି। ଆପଣ ଏପରି ଚେଷ୍ଟା କରିଛନ୍ତି ଯାହା କଦାପି ହୋଇପାରିବେ ନାହିଁ। କାହିଁକି ଜାଣନ୍ତି? କାରଣ ଈଶ୍ୱର ତୁମକୁ ଅନ୍ୟ ପରି ହେବାକୁ ସାହାଯ୍ୟ କରନ୍ତି ନାହିଁ। ସେ ଯେପରି ଆପଣଙ୍କୁ ନିର୍ମାଣ କରିଛନ୍ତି ସେଥିରେ ଆପଣଙ୍କୁ ପସନ୍ଦ କରନ୍ତି। ସ୍ୱଭାବତଃ ଆମେ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ କରୁ, ଆମର ଉନ୍ନତି ଦରକାର। ଜୟେସ୍ ମେୟର ମିନିଷ୍ଟ୍ରିଜ୍ରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବ୍ସାଇଟ୍କୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟେସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ, ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ।